ଆଜି ଆମେ ଢାବା ରେଷ୍ଟୁରାଣ୍ଟ ଠାରୁ ବି ଅଧିକା ସ୍ୱାଦିଷ୍ଟ ଅଣ୍ଡା ମସଲା ବା ଅଣ୍ଡା ତରକାରୀ ବନେଇବା ଘରେ, ସେ ପୁଣି ଘରେ ଥିବା ବେସିକ୍ ମସଲାକୁ ଦେଇକି। ଭିଡ଼ିଓଟିକୁ ଆପଣ ଫୁଲ୍ ୱାଚ୍ କରନ୍ତୁ। ଆଶା କରିବି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିବ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରୋଜାଲିନ୍ ଆପଣମାନଙ୍କୁ ସ୍ୱାଗତ କରୁଛି RSNV home କୁକିଂକୁ। ଅଣ୍ଡା ତରକାରୀ ବା ଅଣ୍ଡା ମସଲା ବନେଇବା ପାଇଁ ପ୍ରଥମେ ତ ଆମକୁ ଅଣ୍ଡା ହିଁ ଦରକାର। ତ ଅଣ୍ଡା ଏଇଠି ମୁଁ ଛଅଟା ନେଇଯାଇଛି। ଅଣ୍ଡାକୁ ଆମେ ଏବେ ସିଝେଇ ନେବା। ଅଣ୍ଡାକୁ ଟିକେ ଜଲ୍ଦି ସିଝେଇବା ପାଇଁ ସେଥିରେ ଆମେ ଅଳ୍ପ କିଛି ଲୁଣ ଦେଇଦେବା। ଅଣ୍ଡାକୁ ଆମେ ଏବେ ସିଝେଇବା ପାଇଁ କିଛି ସମୟ ଛାଡ଼ିବା। ଏଇଠି ଦେଖନ୍ତୁ, ଅଣ୍ଡା ପୁରା ଆମର ପରଫେକ୍ଟଲି ସିଝି ଯାଇଛି। ଆମେ ଏବେ ଅଣ୍ଡାକୁ କିଛି ସମୟ ଥଣ୍ଡା ହେବାକୁ ଛାଡ଼ିଦେବା। ଅଣ୍ଡା ଭଲସେ ଥଣ୍ଡା ହେଇସାରିଲା ପରେ ମୁଁ ଅଣ୍ଡାକୁ ଛଡ଼େଇକି ନେଇ ଆସିଛି। ଏବେ ଆମେ ଅଣ୍ଡାକୁ କାଟି ନେବା। ତ ଏଇଠି ମୁଁ ଅଣ୍ଡାକୁ ମଝିରୁ ଦୁଇ ଫାଳ ଲେଖା କରି ନେଉଛି। ଆପଣ ବି ଠିକ୍ ସେମିତି ହିଁ କରିନେବେ। ଏହିପରି ଭାବରେ ଆମେ ସବୁ ଅଣ୍ଡାକୁ ଦୁଇ ଫାଳ ଲେଖା କରିନେବା। ସବୁ ଅଣ୍ଡାକୁ ଆମେ ଦୁଇ ଫାଳ ଲେଖା କରି ନେଇଛେ। ଅଣ୍ଡାକୁ ଆମେ ଟିକେ ଫ୍ରାଏ କରିନେବା। ତ ସେଥିପାଇଁ ମୁଁ କରେଇ ନେଇଯାଇଛି। କରେଇରେ ମୁଁ 2ରୁ 3 ଚାମଚ ତେଲ ନେଇଯାଇଛି। ତେଲ ଟିକେ ଗରମ ହୋଇସାରିଲା ପରେ ସେଥିରେ ଆମେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ବହୁତ ଭଲ କଲର୍ ଆଣିବା ପାଇଁ ସେଥିରେ ଆମେ ଦେଇଦେବା 1 ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ। ଅଣ୍ଡାକୁ ଦେଖିକି ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ସବୁତିକକୁ ଭଲସେ ଆମେ ମିଶାଇ ନେବା। ମିଶାଇ ସାରିଲା ପରେ ଫାଳ କରିକି ରଖିଥିବା ଅଣ୍ଡାକୁ ଆମେ ସେଥିରେ ଦେବା। ଅଣ୍ଡାକୁ ସବୁ ଦେଇ ସାରିଲା ପରେ ଆମେ କିଛି ସମୟ ଛାଡ଼ିବା ଟିକେ ହେବା ପାଇଁ। ଏଇଠି ଦେଖନ୍ତୁ, ଅଣ୍ଡା ଆମର ଭଲସେ ଫ୍ରାଏ ହେଇଗଲାଣି। କେତେ ବଢ଼ିଆ କଲର୍ ଗୋଟେ ଆସିଗଲାଣି। ଆପଣ ଭିଡ଼ିଓଟିକୁ ପୁରା ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଆସିଥିବେ, ତାହେଲେ ସବସ୍କ୍ରାଇବ୍ କରିଦେବେ। ଦେଖିପାରୁଥିବେ, ଅଣ୍ଡା ଆମର କେତେ ବଢ଼ିଆ ସେ ଫ୍ରାଏ ହେଇଛି, କେତେ ବଢ଼ିଆ କଲର୍ ଗୋଟେ ଆସିଛି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍ରେ ବାହାର କରି ନେବା। ଅଣ୍ଡା ତରକାରୀ ପାଇଁ ଚାଲନ୍ତୁ ଏବେ ଆମେ ମସଲା ପ୍ରସ୍ତୁତ କରି ନେବା। ଏଇଠି ଦେଖନ୍ତୁ, ପ୍ରଥମେ ମୁଁ ଏଇଠି 2ରୁ 3 ଚାମଚ ତେଲ ନେଇଯାଇଛି। ତେଲ ଟିକେ ଗରମ ହୋଇସାରିଲେ ସେଥିରେ ଆମେ ଗୋଟା ଜିରା ଦେଇଦେବା। ତ ଏଇଠି ମୁଁ ଗୋଟା ଜିରା ଗୋଟେ ଛୋଟ ଚାମଚ ଦେଇଦେଉଛି। ଜିରା ଟିକେ ଭଲକି ଭାଜି ହୋଇ ଆସିଲେ ସେଥିରେ ଆମେ କଞ୍ଚା ଲଙ୍କାକୁ ଦେଇଦେବା। ତ ମୁଁ ପୂର୍ବରୁ କଞ୍ଚା ଲଙ୍କାକୁ ଛୋଟ ଛୋଟ ପିସ୍ କରିକି ରଖିଦେଇଥିଲି। ହାଲକା ସେ ଟିକେ ଭାଜି ନେବା। ଏବେ ଆମେ ସେଥିରେ ଦେଇଦେବା ପିଆଜ। ତ ପିଆଜକୁ ମୁଁ ପୂର୍ବରୁ ଏମିତି ଛୋଟ ଛୋଟ ପିସ୍ କରିକି କାଟିକି ରଖିଦେଇଥିଲି। ଏଇଠି ମୁଁ ଚାରିଟା ମିଡ଼ିୟମ୍ ସାଇଜ୍ର ପିଆଜ ୟୁଜ୍ କରିଛି। ଆପଣ ଯଦି ଅଧିକ ବନେଇବାକୁ ଚାହୁଁଛନ୍ତି, ତାହେଲେ ଅଧିକ ପିଆଜ ୟୁଜ୍ କରିପାରିବେ। ଏବେ ଆମେ ସବୁତିକକୁ ଭଲସେ ମିଶାଇ ନେବା। ମିଶାଇ ସାରିଲା ପରେ ଏହାକୁ ଆମେ ହାଲକା ହାଲକା ଟିକେ ଭାଜି ନେବା। ଏଠି ଦେଖନ୍ତୁ, ପିଆଜ ଆମର ହାଲକା ହାଲକା ଭାଜି ହୋଇଗଲାଣି। ଆପଣ ଠିକ୍ ଏମିତି ହିଁ ଭାଜିବେ, ବେଶୀ ପୋଡ଼ା ପୋଡ଼ା ଭାଜିବେନି, ଜଷ୍ଟ ହାଲକା ହିଁ ଭାଜି ନେବେ। ଏବେ ଆମେ ସେଥିରେ ଦେଇଦେବା ରସୁଣ ଆଉ ଅଦାର ପିଉରିକୁ। ଏଥିରେ ମୁଁ ଗୋଟେ ବୁଦା ରସୁଣ ଆଉ ଅଳ୍ପ କିଛି ଅଦାକୁ ମୁଁ ଭଲକି ପେଷ୍ଟ କରି ନେଇଛି। ଏବେ ଆମେ ସେଥିରେ ଦେଇ ଦେଉଛେ। ଦେଇ ସାରିଲା ପରେ ମସଲା ସହିତ ପିଆଜକୁ ଭଲସେ ଆମେ ମିକ୍ସ କରି ନେବା। ଏଇଠି ଆମେ ଭଲସେ ମିକ୍ସ କରି ନେଇଛେ। ଏବେ ଆମେ ଟମାଟର ପିଉରିକୁ ପକାଇବା। ତ ଏଇଠି ମୁଁ ଦୁଇଟି ବଡ଼ ସାଇଜ୍ର ଟମାଟୋକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଏବେ ଆମେ ଟମାଟୋକୁ ମସଲା ସହିତ ବା ପିଆଜ ସହିତ ଭଲସେ ମିକ୍ସ କରି ନେବା। ମୁଁ ଯେମିତି ବନଉଛି, ଆପଣ ଠିକ୍ ସେମିତି ହିଁ ଷ୍ଟେପ୍ ବାଇ ଷ୍ଟେପ୍ ବନେଇବେ। ଦେଖିବେ, ବହୁତ ହିଁ ବଢ଼ିଆ ଲାଗିବ ଆପଣଙ୍କର ଏଇ ଅଣ୍ଡା କରି ବା ଅଣ୍ଡା ମସଲା ତରକାରୀ। ଏଇ ମସଲାକୁ ଆମେ କିଛି ସମୟ ଫୁଟିବାକୁ ଛାଡ଼ିବା। ଏଇଠି ଆପଣ ଦେଖିପାରୁଥିବେ, ମସଲା ବି ଆମର ଭଲସେ ଫୁଟି ଆସିଲାଣି। ଏବେ ଆମେ ସେଥିରେ କିଛି ଘରୋଇ ମସଲା କିଛି ଆଡ଼୍ କରିବା। ତ ଏଇଠି ମୁଁ ଗୋଟେ ଛୋଟ ଚାମଚ ଦେଇଦେଉଛି ଧନିଆ ଗୁଣ୍ଡ, ହାଫ୍ ଚାମଚ ଦେଇଦେବା ଗରମ ମସଲା, ହାଫ୍ ଚାମଚରୁ ଟିକେ ଅଧିକ ଦେଇଦେବା ଚିକେନ୍ ମସଲା। ଚିକେନ୍ ମସଲା ଦେବା ଦ୍ୱାରା ତା ଟେଷ୍ଟଟା ବହୁତ ହି ଭଲ ଆସିଥାଏ। ଏବେ ଆମେ ସେଥିରେ ଦେଇଦେବା ଗୋଟେ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ। କାଶ୍ମୀର ଲଙ୍କା ଗୁଣ୍ଡ ଦେବା ଦ୍ୱାରା ଆମର ଅଣ୍ଡା କରିର କଲର୍ଟା ବହୁତ ହିଁ ଭଲ ଆସିଥାଏ। ଆପଣ ତ ଜାଣିଥିବେ, ତରକାରୀଟା ଯେତେ ସୁନ୍ଦର ଦେଖାଯିବ, ଖାଇବାକୁ ବହୁତ ହିଁ ଟେଷ୍ଟି ଲାଗିବ। ଏବେ ଆମେ ସବୁ ମସଲାକୁ ଭଲସେ ମିକ୍ସ କରି ନେବା। ଏଇଠି ବି ଆମର ମସଲା ଭଲକି କଷି ହୋଇଗଲାଣି। ଏବେ ଆମେ ସେଥିରେ ଗ୍ରୀନ୍ ମଟର ଦେଇଦେବା। ଗ୍ରୀନ୍ ମଟର ଦେବା ଦ୍ୱାରା ତାର ଟେଷ୍ଟଟା ଆହୁରି ବଢ଼ିଯାଇଥାଏ। ମସଲା ସହିତ ଗ୍ରୀନ୍ ମଟରକୁ ଆମେ ଭଲସେ ମିକ୍ସ କରି ନେବା। ମସଲାର କଲର୍ ଏଠି କେତେ ବଢ଼ିଆ ଦେଖାଯାଉଛି। ଏବେ ଆମେ ସେଥିରେ ଅଳ୍ପ କିଛି ପାଣି ଦେଇଦେବା। ପାଣି ଦେଇ ସାରିଲା ପରେ ଆମେ ତାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ କଭର୍ କରି ନେବା, ଯାହାଦ୍ୱାରା ଆମର ମସଲାଟା ଟିକେ ଫୁଟିବ। ଏବେ ଚାଲନ୍ତୁ ଆମେ ଚେକ୍ କରିବା। ଏଇଠି ଆପଣ ଦେଖିପାରୁଥିବେ, ମସଲାଟା ଆମର କେମିତି ଭଲସେ ଫୁଟିଗଲାଣି। ଏମିତି ଧୀରେ ଧୀରେ ଘାଣ୍ଟି ନେଉଥିବେ। ଏମିତି ଘାଣ୍ଟିବା ଦ୍ୱାରା ଆମର ତଳେ ଜମା ଲାଖିବନି ମସଲାଟା। ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ମୋ ଭିଡ଼ିଓଟି ଦେଖିଲେଣି। ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ ମୋତେ ନିଶ୍ଚିନ୍ତ ଜଣାଇବେ। ଯଦି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦେବେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଆସିଥିବେ, ତାହେଲେ ସବସ୍କ୍ରାଇବ୍ କରିଦେବେ। ଏଇଠି ଦେଖନ୍ତୁ, ମସଲାଟା ଆମର ଭଲସେ ହେଇଗଲାଣି। ଏବେ ଆମେ ଅଣ୍ଡାକୁ ଫ୍ରାଏ କରିକି ରଖିଥିଲେ ପୂର୍ବରୁ, ଏବେ ଆମେ ସେଥିରେ ଗୋଟେ ପରେ ଗୋଟେ ଦେଇଦେବା। ମୁଁ ଯେମିତି ବନାଉଛି, ଆପଣ ଠିକ୍ ସେମିତି ହିଁ ଘରେ ବନାନ୍ତୁ। ଦେଖିବେ, ବହୁତ ହିଁ ଟେଷ୍ଟି ଲାଗିବ। ଆପଣ ଥରେ ବନେଇଲେ ବାରମ୍ବାର ଖାଇବାକୁ ଇଚ୍ଛା ହେବ। ଏମିତି ସବୁ ଅଣ୍ଡାକୁ ଦେଇ ସାରିଲା ପରେ ଆମେ ତାକୁ 5ରୁ 6 ମିନିଟ୍ ପର୍ଯ୍ୟନ୍ତ କଭର୍ କରିବା, ଯାହାଦ୍ୱାରା ଅଣ୍ଡାରେ ଆମର ମସଲା ଭଲସେ ସେଟ୍ ହେଇଯିବ। ଏବେ ଚାଲନ୍ତୁ ଦେଖିନେବା। ଏଇଠି ଆପଣ ଦେଖିପାରୁଥିବେ, ଅଣ୍ଡା ସହିତ ମସଲା ଭଲସେ ସେଟ୍ ହେଇଯାଇଛି। ଆପଣ ପ୍ଲିଜ୍ ପ୍ଲିଜ୍ ଘରେ ଏମିତି ଟାଇପ୍ର ଅଣ୍ଡା ତରକାରୀ ବନାନ୍ତୁ। ଦେଖିବେ, ବହୁତ ହିଁ ବଢ଼ିଆ ହେବ, ଖାଇବାକୁ ବହୁତ ହିଁ ଟେଷ୍ଟି ଲାଗିବ। ଆପଣଙ୍କୁ ମୋର ଏଇ ଭିଡ଼ିଓ ଯଦି ପସନ୍ଦ ଆସିଥିବ, ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ବହୁତ ପରିମାଣରେ ସେୟାର କରିବେ। ଏଇଠି ମୁଁ ଗୋଟେ ବାଉଲରେ ଅଣ୍ଡା ତରକାରୀକୁ ସର୍ଭ କରି ନେଉଛି। ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ ସେଥିରେ ଆମେ ଧନିଆ ପତ୍ରକୁ ଗାର୍ନିସିଂ କରି ନେବା। ଏଇଠି ଆମର ପ୍ରସ୍ତୁତ ହୋଇଯାଇଛି ଅଣ୍ଡା କରି ବା ଅଣ୍ଡା ମସଲା ତରକାରୀ। ଆପଣ ପ୍ଲିଜ୍ ଘରେ ଟ୍ରାଏ କରନ୍ତୁ। ଆପଣଙ୍କୁ ମୋ ଭିଡ଼ିଓ ଯଦି ପସନ୍ଦ ଆସିଥିବ, ତାହେଲେ ଗୋଟେ ଲାଇକ୍ କରିଦେବେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଆସିଥିବେ, ତାହେଲେ ସବସ୍କ୍ରାଇବ୍ କରିଦେବେ। ଏଇଠି ଦେଖନ୍ତୁ, କେତେ ବଢ଼ିଆ ସେ ବନିଛି। ଆପଣ ଯଦି ମୋ ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ଅପସନ୍ ପ୍ରେସ୍ କରନ୍ତୁ। ରହୁଛି, ଧନ୍ୟବାଦ।